थांती आ गया ढाले पुलिस पुलिस माने मो टटके देलो ना नहीं किछि नै एट तो न्याय दे परनु आ मात्र किछि नै एटी राजनीति चलछि गुंडा माने करो एटी राजनीति चलछि बिजेडी सरकार करो एटी न्याय मिलुनी आमा बहु आमा खाय मरि आमे खाय बचु आमे भी मरिबु आ गया आज्ञा दीपशंकर मिश्र दीपशंकर मिश्र तो आज्ञा सी तो हूँ भगवान ओडिशा ताकू पूरा सेव दिया मैंने कहतुनि ये भाया मानने अन्याय मंत्री किसी आवश्यक ना ये किसी आवश्यक ना बीजेडी सरकार दीपशंकर मिश्र कहीं बहिष्कार कहीं अरेस्ट कराइनि कहीं नवीन सरकार अभ्यास नीतिगत मंत्री मानक से सुरक्षा दौंस सब बेले सब केसरी केस ममिता केस बारंबार हाँ पेट्रोल डाई होती आज्ञा ये डाई होते आम भौनी की आम न्याय दे पारून आम कहीं जीवन क्यूदिक आम जीवन मानने आज कलाहां जामती मसिकिया श्राद्ध देवाक जाऊँ ममिता मेहर मुख्यमंत्री चाहते न्याय दीपशंकर मिश्र बहिष्कार हूँ तो विरुद्ध में पूरा तदंत चली कार्यानुषान ग्रहण कराऊँ आम भौनी ममिता को न्याय मिलू यही हमारे आज किसी ना द्वितीय कथा किसी ना ए दृश्य देखुछंती जे ममिता मेहर हत्याकांड पर किभली जन आक्रोश वर्तमान तेजी लोकों भितर असंतोष निया जड़ी बन्ही जड़ी कहले अत्युक्ति हे ना कहीं देखुंत जो कलाहांती गस्त करेंगे मुख्यमंत्री नवीन पटनायक से विरोधी दल पक्ष साधारण जनता सामिल होती साधारण जनता पक्ष विरोध कर जो मैंने बीजेपी कर्मी हूँ जो मैंने बीजेपी नेता हूँ से कहते कि आत्माहुति देते जाली किभली से निज जीवन को हारी देवे बोली कहते कारण गोटे जे ममिता मेहर को न्याय दे पारे ना गोटे भौणी को जितेबाला न्याय दे पारे ना आई समय से बचार कौन अधिकार ना सहित यह अभोग आणुंजे किभली बीजेडी सरकार बा शासक दल रे जो सरकार अच्छा किभली राजनीति चली से कथा से अभोग कर एवंतर अधिक सूचना पाई आम सहित भुवनेश्वर आम प्रतिनिधि प्रदीप्त महापात्र लगातार भाव आम सहित जोड़ रही आपण मैंने सीधासख दृश्य भी देखुंज किभली जो मैंने नेतृवृंद रही जो मैंने बीजेपी कर्मी रही भितर असंतोष बनि चलुच्छे बाबत अधिक आलोचना कर प्रदीप्त आम सहित लगातार भाव जोड़ रही प्रदीप्त बर्तमान जो मैंने साधारण जनता अच्छा बीजेपी कर्मी अच्छा समस्त मनरे आज से ही आक्रोश से ही असंतोष देखा मिलूँ से कौन रिएक्शन आसुच्छे निश्चित भाव में माधुरी कही रखा चाहिए बीजेपी राली चली नवीन निवास घेराऊ शताधिक बीजेपी कर्मी नवीन निवास अभिमुखे जाते कि एटी शिशु भवन छक अटकई दि जाइए ममिता मेहर पर न्याय दाबी से सबुठ बड़ कथा यही किसी समय आगु एटी जड़े बीजेपी कर्मी आत्माहुति उद्यम करेतु ममिता मेहर को बर्तमान सुधा न्याय मिलनी आम सीधासलख प्रतिक्रिया ना जी आत्माहुति उद्यम करते बर्तमान पुलिस उठे नहीं पेट्रोल हाथ रू छड़े आम सीधा प्रतिक्रिया ना कौन पाई आत्माहुति उद्यम कले कौन पाई पेट्रोल ढाली होते आज्ञा ओडिशा आम बास करे बारंबार नारी उपर निर्यातना होम सरकार पाखे कौन सी प्रकार मानने प्रतिक्रिया ही ना सी आम भौणीटा आम आखि आगे जहाँ कहला भाई आम आखि आगे मरीगला एम बहुत झील भौणी माँ मैंने आत्महत्या दिन दिन कर हत्या भी कराँ ए ममिता मेहर को जमी हत्या कराला बारंबार हत्या कराँ कि आम सरकार पाखे कौन सी प्रकार मानने कार्यानुष्ठान उपर निजाऊन सोची मानक तो बाध्य आम भौणीटा आम आखि आगे मला तो आमको खराब लगुच आम बेक आमको बाधा दूसरी कि आम किसी करापी तो बाध्य जीवन रखिक लाभ कौन आत्महत्या करवाटा किसी बड़ कथा नुह आज्ञा ओडिशा कौन न्याय मिलूनी ओडिशा सरकार न्याय दे पार ना जे स्थिति एमती होती आपन को आत्माहुति भली चरम पदक्षेप नापी पड़ा आज्ञा ओडिशा सरकार न्यायटा मानने स्वप्न भाया लगुच न्याय बड़ बढ़िया गरीब माना कि ना गुंडार आशासन चलती जदि बीजेडी कर्मी क्या बाड़े दौर कि क्या गोड़ हाथ भांगी दौर गोटे फोन में छाड़ दौर तो ये मानने चरम सीमा पहुँचगला कि से हाणी काटि दौरान से साधारण कथा होगला तो आम भाया बेकमान लोक आम माँ भौणी आम आखि आगे बली पड़ जाऊँच आम आउ बचिक लाभ कौन किसी करूँ तो आम मरीजाटा ही ठीक रही भावुँ तो मत लगे मुझ मरीजाटा ठीक तो चेस्टा कर आप मरीगले कौन ममिता न्याय पाइपर कम से कम मुझे अलज्जा भाया देखिपरि मर असुविधा कौन है आज्ञा अलज्जा भाया शासन कम से कम मुझे देखिपर मो भाया बहुत युवक अच्छा से अतिष्ट हो गल तो हुए तो मोर एटा भूल पदक्षेप हो पाए
किंतु मो आत्मा कहला कि ये आत्महत्या छड़ा मैंने मत तो खराब लगे चालच लगे निजुक निज आईनार देखी पड़ू कि आम ओडिशा रे ए भले आम माँ भौनी को प्रति चली अन्या अविचार तो सब ठीक भाविले कि छाड़ीदेवी दुनिया आवश्यक ना ये बंचिकी ये सब अन्या देखा आम आखि आगे कालीस कल मो भौणी के हम कल समस्त नारी माँ भौनी अच्छा आज्ञा घरे तो विपद तो समस्त जो कलाहां ममिता मेहर को जघन्य भाव हत्या करागला सेठी आज मुख्यमंत्री निजे जाऊँच गृहराष्ट्रमंत्री से कार्यक्रम में जोगदेवे ये कौन स्पष्ट रखुची करुची जे सरकार कौन चाहती सरकार ये क्यों मेसेज देवाई चाहती सेठी निजे आज जाठी जामें शुणीचु विजु स्वास्थ्य कल्याण हेल्थ कार्ड बांटे तो से कार्ड मध्यम कलाहांवासी को से पर्दा पक्ष रखा चाहूँ कि आम तुम सांगे अच्छू ए केस घोड़ाई केवल से मुख्यमंत्री नचे जदि मुख्यमंत्री स्वच्छ शासन अवस्था था निहाती न्याय दे सारापर कलाहां मुँह देखे था बिना न्याय देखे पार ना आज्ञा तो जाइंट लोक मान अंधार कि लोक मैंने जानीगले लोक मैंने हत्या दर्शन पर महिला को मुख्यमंत्री मुह खोल सरकार वरिष्ठ नेता दिलीप महांती पुलिस गिरफ कर देखिपे जन आक्रोश ममिता मेहर हत्याकांड पर ओडिशा रे व्यापी चली वर्तमान बाबू सिंह मध्य कौन कहे ये घटना एक मास परे गोटे परिवार को न्याय दे पारे ये सरकार एक मास हो गला गोटे परिवार को न्याय दे पारे ना आम जिते प्रतिवाद करवाई आज पुलिस मैंने आमको जोर दबार से उठा कलाहां गस्त को कौन पाई मुख्यमंत्री जाऊँ कलाहां से परिवार को मलम देवाई जो कटा गाई तेरे चून दल चून लगे एणु कौटी ना कौटी मंत्री जेपर्यंत न बाहर ए लड़ाई पूरा चलो मंत्री जो पर्यंत गिरफ नई ए लड़ाई पूरा मात्रा चलो आज टिके सन्देह ना नेता अच्छा नेत्री अच्छा जो मैंने आज नवीन निवास घेराव करने जाऊे आम तरह प्रतिक्रिया नापी चेस्टा करवा नेत्री अच्छा पुलिस बर्तमान आपको गिरफ्त कर ममिता मेहर प्रकृत षड़यंत्र जी करते गृहराष्ट्रमंत्री बर्तमान तदंत परिसरभुक्त करा गृहमंत्री चुप रही है मुख्यमंत्री कलाहां गले कहीं गृहराष्ट्रमंत्री को कला पिंकी प्रधान अच्छा शेष प्रतिक्रिया ना ये सरकार कला रंग को डर की महिला को देहरु साया खोली दियंती कला रंग पे आज हमको भीतर भर्ती कर चुकी अतः तो जो झियार तंटी चिपा है जी इतने इतने अन्याय है जी ताको कौन कर चुका कौन नहीं वाई और हॉटिंग भी अपने कहीं तो कर चुकी नहीं वाई और हॉटिंग भी वो गोड़ भागी जो छोड़ छोड़ तो जस्ट लीव मी छोड़ अपन छोड़ ले अपन नहीं नहीं कांट वाई और डूइंग दिस हाल वाई और वाई और डूइंग दिस अपन इधर कहीं कर चुकी कहीं कर चुकी अबे कर असभ्य मैंने को मीडिया को कथा को देबि ने पड़ो मीडिया को हमें वार्ता दे परिबनु मीडिया को लोक के सहित कथा परिबनु हमें जड़ो जड़ो के देखन केते पुलिस आछंदी हमें जदी कर मर्डर करचू हमें जदी रेपिस्ट विरोधी दल ता काम करची बगेडा जन आंदोलन वर्तमान हेची सरकार एबे एक्चुअली थरर अछंदी लज्जा लगेया कथा सरकार को माधुरी आम प्रतिक्रिया शुणुले बीजेपी नेत्री पिंकी प्रधान उपस्थित थिले एवं से प्रश्न पचारुले जे ममिता मेहर को तो न्याय दे पार नहीं जिते बड़े विरोधी दल राजरास्ता कल हो आंदोलन कर गृहराष्ट्रमंत्री जो घटना संप्रति नहीं कि अभोग आसूची
ସେଥିରେ ତାକୁ ପ୍ରତିବାଦ କରୁଛନ୍ତି, ତାଙ୍କୁ ଏଠି ପୁଲିସ ଗିରଫ କରୁଛି, ପୁଲିସ ତାଙ୍କୁ ଏଠି ଜୋର ଜବରଦସ୍ତ ରାସ୍ତା ଉପରୁ ଉଠାଇ ନେଇକି ଗାଡ଼ିରେ ବସାଉଛି। ଏବଂ କିଛି ସମୟ ଆଗରୁ ଯେଉଁ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲି ଯେ ଏଠି ଏହି ଶିଶୁଭବନ ଛକରେ ଜଣେ ବ୍ୟକ୍ତି, ଜଣେ ବିଜେପି କର୍ମୀ, ସିଏ ମମିତା ମେହେରଙ୍କୁ ନ୍ୟାୟ ମିଳିନାଲି ବୋଲି ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ସେ କହିବା କଥା ଯଦି ନିଜ ମା ନିଜ ଭଉଣୀମାନଙ୍କୁ ଏଠି ସୁରକ୍ଷା ମିଳିବ ନାହିଁ, ଯଦି ଯେତେବେଳେ ତାଙ୍କ ଉପରେ ଅତ୍ୟାଚାର ହେବ, ହତ୍ୟା ହେବ, ସେଥିରେ ଯଦି ତାଙ୍କୁ ନ୍ୟାୟ ମିଳିବ ନାହିଁ, ତାହେଲେ ଜୀବନ ରଖିକି ଲାଭ କ'ଣ ବୋଲି ସେ କହୁଥିଲେ। ଆମେ ଏଇ ବର୍ତ୍ତମାନ ଦେଖୁଥିବେ ଶିଶୁଭବନ ଛକର ଦୃଶ୍ୟ, ସମସ୍ତ ବିଜେପି କର୍ମୀଙ୍କୁ ପୁଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଏହି ଆନ୍ଦୋଳନ, ଏହି ଲଢ଼େଇ କେବଳ ଯେ ଭୁବନେଶ୍ୱରରେ ଚାଲିଛି ତାହା ନୁହେଁ, କଳାହାଣ୍ଡିରେ ମଧ୍ୟ ଆଜି ବିଜେପି ଆନ୍ଦୋଳନ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ତୀବ୍ର ବିରୋଧ କରୁଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତ ବିଜେପି କର୍ମୀଙ୍କର, ଏହି ଘଟଣାରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଜନ ଆକ୍ରୋଶ ତେଜିବାର ଲାଗିଛି, ଆହୁରି ଯେତେ ଦିନ ଗଡ଼ୁଛି ସେତେ ଜନ ଆକ୍ରୋଶ ବଢ଼ିବାର ଲାଗିଛି। ଏବଂ ପୁଲିସ ପ୍ରଶାସନର ଭୂମିକା, ସରକାରଙ୍କ ଆଭିମୁଖ୍ୟ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କାହିଁକି ଇସ୍ତଫା ଦେଉନାହାନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ ଦଳମାନେ। ଏବଂ କିଛି ସମୟ ପରେ କଂଗ୍ରେସ ମଧ୍ୟ ଯିବ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଏବଂ ଏହି ଲଢ଼େଇ ଆହୁରି ଆଗକୁ ତୀବ୍ରତର ହେବ ବୋଲି ଯାହା ବିଜେପି ଘୋଷଣା କରିଛି। ମାଧୁରୀ, ବିଲକୁଲ ବିଜେପି ପକ୍ଷରୁ ଯେଉଁ ଘୋଷଣା କରାଯାଉଛି, କିନ୍ତୁ ଏ ଘୋଷଣା କେବଳ ଘୋଷଣାରେ ହିଁ ରହିଯାଉଛି, କାହିଁକି ନା ବାରମ୍ବାର ରାଜ୍ୟରେ ଏଭଳି ଘଟଣା ଘଟୁଛି, ତା ସତ୍ତ୍ୱେ କେଉଁଠି ନା କେଉଁଠି ସରକାର ନ୍ୟାୟ ଦେବାରେ ବିଫଳ ମାରିଛନ୍ତି। ଲଗାତାର ଭାବେ ପ୍ରଦୀପ୍ତ ଆମ ସହିତ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ଆମେ ଦେଖୁଛୁ ଯେଉଁ ଦୃଶ୍ୟ ଯେ ବାରମ୍ବାର କିଭଳି ବିଜେପି ବା ବିରୋଧୀ ଦଳ କଥା କୁହାଯାଉ, ବିଜେପି କଥା କୁହାଯାଉ ବା କଂଗ୍ରେସ କଥା କୁହାଯାଉ, ସବୁବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତା ସତ୍ତ୍ୱେ କୌଣସି ଫଳପ୍ରଦ ମିଳୁନାହିଁ ବା କୌଣସି ସଠିକ, ଆମେ ଯଦି ଦେଖିବା ଅନେକ ଗୁଡ଼ିଏ ଘଟଣା ଘଟିଛି ଯେଉଁଥିରେ କି ସଠିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତ ଆଶା ଅଛି, ଆଶା ରଖିବା ଯେ ଏ ଘଟଣାରେ ନ୍ୟାୟ ମିଳିବ। ନିଶ୍ଚିତ ଭାବରେ ଆଶା ତ ଅଛି, କାରଣ ଗଣତନ୍ତ୍ର ଦେଶରେ, ଗଣତନ୍ତ୍ର ଶାସନ ଚାଲିଥିବା ଦେଶରେ ଆମେ ରହୁଛନ୍ତି, ଗଣତନ୍ତ୍ରର ସରକାର ଏଠି ଲୋକମାନଙ୍କର ସରକାର, ତେଣୁ ଲୋକମାନେ ନିହାତି ଭାବରେ ଆଶା ରଖିବେ ଯେଉଁ ସରକାରକୁ ସେମାନେ ବାଛିଛନ୍ତି ସେମାନେ ତାଙ୍କୁ ନ୍ୟାୟ ଦେବେ। କିନ୍ତୁ ଏହି ଘଟଣା ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ଘଟିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଯିଏ ନିଜେ ହତ୍ୟା କରିଥିଲେ, ଗୋବିନ୍ଦ ସାହୁ ସନ୍ସାଇନ୍ ପବ୍ଲିକ ଯେଉଁ ମହାଲିଂ କଲେଜର ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କୁ କିପରି ଭାବେ ପ୍ରଥମେ ସୁରକ୍ଷା ଦିଆଯାଉଥିଲା, କାରଣ ଏଫ୍ଆଇଆର୍ ମମିତା ମେହେରଙ୍କ ପରିବାର ନେଇକି ଦେଇଥିଲେ, ଉଭୟ ବଲାଙ୍ଗୀରରେ ଥିବା ଥାନାରେ ଦେଇଥିଲେ, କଳାହାଣ୍ଡିରେ ଦେଇଥିଲେ, କିନ୍ତୁ ତାଙ୍କ ଏଫ୍ଆଇଆର୍କୁ ପ୍ରଥମେ ରଖାଯାଇନଥିଲା। ବାରମ୍ବାର ଚାପ ସୃଷ୍ଟି ହେବା ପରେ ପୁଲିସ ଏଫ୍ଆଇଆର୍ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋବିନ୍ଦ ସାହୁଙ୍କୁ ଗିରଫ କରାଗଲା, ଚାରିଦିନ ତାଙ୍କୁ ପୁଲିସ ବାରାକରେ ରଖାଯାଇଥିଲା, ତାଙ୍କୁ ପ୍ରଥମରୁ କାହିଁକି କୋର୍ଟ ଫରୱାର୍ଡ଼ କରାଗଲା ନାହିଁ ବା ତାଙ୍କୁ ଜେରା କରାଗଲା ନାହିଁ, ତାଙ୍କୁ କାହିଁକି ଚାରିଦିନ ବାରାକରେ ରଖାଗଲା, ଏଇଟା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ପୁଲିସ ବାରାକରୁ ସେ କେମିତି ଫେରାର ହୋଇଗଲେ, ଶହ ଶହ ସଂଖ୍ୟାରେ ପୁଲିସ ସେଠାରେ ଉପସ୍ଥିତ ଥାଇକି, ଏଇଟା ମଧ୍ୟ ବଡ଼ ପ୍ରଶ୍ନ। ଏଠି ପ୍ରଥମରୁ ହିଁ ସନ୍ଦେହ ସୃଷ୍ଟି ହୋଇଛି ଯେ ଗୋବିନ୍ଦ ସାହୁଙ୍କୁ ସୁରକ୍ଷା ଦିଆଯିବ ଏବଂ ପ୍ରଚ୍ଛଦ ପଟରେ ରହିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଘଣ୍ଟ ଘୋଡ଼ାଇ ରଖାଯିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବିଜେଡ଼ି ସରକାରରେ ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ବି ଯେକୌଣସି ଅପରାଧ କରନ୍ତୁ, ହତ୍ୟା କରନ୍ତୁ ବା ଯାହା ବି କରନ୍ତୁ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସାତ ଖୁନ୍ ମାଫ କରାଯିବ। ତେଣୁ ଏଠି ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତରେ ଯାଇଛନ୍ତି, ଗୃହରାଷ୍ଟ୍ରମନ୍ତ୍ରୀ ମଧ୍ୟ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ଭର୍ଚୁଆଲି ରୁହନ୍ତୁ ବା ଅନ୍ୟ କୌଣସି ଜାଗାରେ ରୁହନ୍ତୁ, କିନ୍ତୁ ଏଠି ରାଜ୍ୟବାସୀଙ୍କ ପାଖରେ ଏହି ବାର୍ତ୍ତା ଯାଉଛି ଯେ ଏଠି ସରକାର ଲୋକମାନଙ୍କର ସ୍ୱାର୍ଥ କଥା ଦେଖୁଛନ୍ତି, ଲୋକମାନଙ୍କର ସୁରକ୍ଷା କଥା ଦେଖୁଛନ୍ତି ନା ନିଜ ମନ୍ତ୍ରିମଣ୍ଡଳରେ ଥିବା ଯେଉଁ ଦାଗୀ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ, ରାଜ୍ୟବାସୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ରାଜରାସ୍ତା ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନ ଚାଲିଛି, ପାଖାପାଖି ମାସେ ହୋଇଯିବ ଏହି ଆନ୍ଦୋଳନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ନା ତଦନ୍ତ ପରିସରଭୁକ୍ତ କରାଯାଇଛି, ନା ତାଙ୍କୁ ଥରୁଟିଏ ହେଲେ ଜେରା କରାଯାଇଛି, କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ମାଧୁରୀ, ବିଲକୁଲ ଏ ପଦକ୍ଷେପ କେବେ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ଯେଉଁ କଥା ଆମେ କହୁଛୁ ଯେ ପ୍ରଦୀପ୍ତ, ଆମେ ଯେଉଁ କଥା ଆଲୋଚନା କରୁଛୁ ଯେ ବିରୋଧୀ ଦଳ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ କେବେ ସୁରକ୍ଷା ମିଳିବ? ସାଧାରଣ ଜନତା ଯେଉଁମାନେ ଅଛନ୍ତି ରାଜ୍ୟରେ ସେମାନଙ୍କୁ କେବେ ସୁରକ୍ଷା ମିଳିବ ତାହା ହିଁ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଏବଂ ଆପଣ ଲଗାତାର ଭାବେ ଖବର ସହିତ ଜଡ଼ିତ ରହିଥାନ୍ତୁ, ଆମ ସହିତ ମଧ୍ୟ ଜଡ଼ିତ ରହିଥାନ୍ତୁ। ସମୟ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ब्रेक परे स्वागत। लगातार भाव आम जारी रखी खबर जे किभली जनता भितर आक्रोश देखा मिली, किभली असंतोष देखा मिली, जे ममिता मेहर को किभली न्याय मिलू, जो भाई भाव में हत्या होला आ परवर्ती समय मंत्री कैप्टन दिव्यशंकर मिश्र को केते सुरक्षा दि जाऊँ, सुरक्षा बलय भितर सुरक्षा कटन भितर नि बिल्कुल भी से जो आम देखुचे प्रतिक्रिया देवाक नाराज अच्छा ए सबू भितर सुरक्षा कथा चिंता करा ना साधारण जनता सुरक्षा कथा चिंता करा नहीं प्रश्न आसूँ। बाबद अधिक सूचनापी आम सहित वरिष्ठ सांबादिक श्रीजुक्त अनंत महांत आम सहित जोड़ रही आपको स्वागत करुच्ची आलोचना को जो कथा आलोचना करुचु जे जन आक्रोश वर्तमान बढ़ी चली असंतोष आम देखु बर्तमान बन्ही चलुच्छे सारा ओडिशा रे किंतु न्याय मिलिब आशा रखिबा। निलंबन करिसंते बा बहिष्कार करिसंते किंतु आज सुधा हे नहीं आ गोटे कथा देखुचंती जे जोठी जनसाधारण आंदोलन करुचंती जे सही जनसाधारण को दमन करबा पाई कोठी पुलिस तंटी चिपुची तो कोठी आक्रमणात्मक हिंसात्मक माने आक्रमणात्मक हिंसात्मक माने मनोभाव रे एकदम आक्रमण करुची गोड़ हाथ भांगुची पर एकदम से मानकु जीवन नेबा पई मध्य पछुआ करूना एणु यही कथा गुड़ी जो आम आलोचना भितर को नौचे से स्पष्ट गोटे कथा जना पड़ुचे जे राज्यर मुख्यमंत्री जी कि बिजु जनता दल रु निर्वाचित होलापर आ दलय चिंताधारा नक एकदम निर्दलीय भाव समग्र ओडिशार 4.5 कोटी जनता एक भाव न्याय देवाई से कार्यपंथा अवलंबन करने कथा किंतु जो भाई भाव ये घटना कथा मुझी से घटना को जितेबाला देखा जाऊँ जो भाई आक्रमण विरोध दल समग्र ओडिशा रे आंदोलन कले ना कले से भितर निजर दलर भी अनेक लोक असंतोष जाहिर करुछन्ते किंतु कही पारु नाहन्ते कौन से कारणवशत भयरे किंतु तांको दल भितर अनेक विधायकों असंतुष्ट रही ममिता मेहर प्रसंग को नहीं समग्र पश्चिम ओडिशा सहित उत्तर ओडिशा दक्षिण ओडिशा मध्य एवं पूर्व ओडिशा जनसाधारण यही कथा को नहीं माने एकदम महिला हिंसा को नहीं सरकार को ऊपर आक्रोश भाव जारी रखिंट किंतु आज पर्यंत सरकार नीरव रही कौन से वरिष्ठ मंत्री ता संपर्क में पदवधे कौना बर गृहराष्ट्र मंत्री माने एकदम चोर मुह टाण भथार से कहन जे तुम्हें प्रमाण दि एणु ए सब कथ को जिते आम आलोचना को नवा न्याय मिलला भे अनुभव होना कि समय कह हुए तो आज आंदोलन पर मुख्यमंत्री कान को जापे मुख्यमंत्री निदा निज निद को भांगी पारती मुह खोली पारती जी कि व्यक्तिगत सचिव अच्छा से सचिव ओडिशार माहौल को देखला मंत्री को मुख्यमंत्री को अवगत कराई पारती जे क्राइसिस मैनेजर रही से क्राइसिस मैनेजर माने परामर्शदाता माने परामर्श दे पारती जे ना ये आमपाई हुए तो एकदम खराब हम दलय चिंताधारा हुए तो कार्यानुष्ठान नहीं पारती समय कह कौन हो ओके समय को अपेक्षा करने को पड़ो कि आउ गोटे कथा आज जो दृश्य देखा मिलला श्रीयुक्त महांति आज जो दृश्य आम देख लु जे कि पुलिस माने जो माने एठारे आंदोलन करुछन्ते पुलिस से मानको किभली टणा उटरा करी बा भिड़ी नहीं गिरफ्तार करिछि किंतु जे मानको सुरक्षा देबा कथा से मानको देबा बदल रे जे माने आंदोलन करबा को आसीछन्ते जे माने न्याय पाई लड़ाई करुछन्ते से मानको पुलिस एठारे भिड़ुछि तो पुलिस रे सुरक्षा व्यवस्था पर प्रश्न उठुछि कि नहीं। हां देखंतु एक भल प्रश्न पचारे मुझे स्क्रीन रे देखु थी आपण टीवी जे जड़े जड़े नेता आ कर्मी को जो माने न्याय मगुंट से मानक 10-10 पुलिस उठे नहीं गाड़ी भितर भरी करुच्ची साधारण जनता भी बा जो माने कि आज ममिता को न्याय देवाई विरोध दल आंदोलन डाकर सामिल होती आत्माहुति देवा भी जाइंट कि पुलिस से कौन पुलिस दिव्यशंकर बाबू को बसई इंटरोगेसन करने बदल विरोधी दल बा ममिता को न्याय देवाई जनसाधारण ओडिशार जो माने आंदोलन करती रक्तमुखा आउ गोटे कथा भी देखूँ जे ओडिशार पुलिस व्यवस्था पखापाखि 72,500 पुलिस अच्छा से
एक षष्ठांश पाखापाखि 12,000 पोस्ट आज खाली अच्छे एणु 50,000-60,000 पुलिस 4.5 कोटी जनतांकर न्याय व्यवस्था को बुझिबे। ओडिशा पुलिस पाखरे सरंजाम नाही एणु सीए कौन करुच्छी विजु जनता दल किसी बाउंसर जो मैंने अच्छा कर्मी जो मैंने अच्छा से भी कार्य लगेदेजी जे जो मैंने ममिता मेहर को न्याय देवाई आसवे से बाड़ाओ मुझे एक कहूँ विश्लेषण आवश्यकता रही कारण पुलिस आगरे दलियों पताका धरी एवं जोभली भाव मयूरभंज घटला एवं अनुगुल घटला झारसुगुड़े घटला ए सब घटना को आपड़ देखु दलियों कर्मी मैंने पुलिस सामने पुलिस तो कर्तव्य दलियों आधार नुहना पुलिस कर्तव्य रही समस्त को सामान न्याय से न्याय दबो व्यवस्था से जीव सरकार जी थाउना कहीं किंतु तांकरी सामनारे जो आंदोलन करुवा लोक जिते बड़े दलियों कर्मी बाड़ौंट दलियों कर्मी तंटिया मारूँ दलियों कर्मी रक्तमुख आक्रमण कर मरणातक आक्रमण एक कौन सूचौ टे मत कह एक निश्चित भाव सूचौनी जे जो भेकेन्सी रही पुलिस व्यवस्था से भेकेन्सी जगार एम को व्यवहार कर आंदोलन को दमन करने हवा कथा नुह एवं विरोधी दल नेता मंत्री मैंने जो मैंने कि जनसाधारण कथा को गणतंत्र विधि प्रकार से माने करुछंती से मानको न्याय दबा बदल रे कौन कर बर्तमान 10-10 जन को 10-10 पुलिस उठे नहीं से गाड़ी भितर फोपाड़ एक बर एत कथा करने बदल पुलिस आईजी को डीजीपी को कहतु से स्पष्ट भाव डाकबे जनसाधारण मीडिया बंधु आगे दिव्यशंकर को इंटरोगेशन करदे दिव्यशंकर बाबू स्पष्ट भाव मत रखी दिंतु जनसाधारण शांति होते से कहतु महालिंग को कहीं जाते कहीं पैसा देते टाँव से महिला हस्टेल कौन चली से कहीं हस्टेल भितर को बारंबार जाते कहीं से कथा छात्र छात्री मैंने सेठाकर उठेले एक कथा सब जब कहीदे तो ये घटना घटवनी एणु समग्र पुलिस व्यवस्था को ओडिशार राजस्व रु जो मैंने दरमा पाउछंती आज से राजस्व टंकारे ए काम करने बदल जदि से डाकी टीवी स्क्रीन माध्यम रे समग्र ओडिशा जनसाधारण का आगे न्याय पे दिव्यशंकर मिश्र को इंटरोगेशन कर दि जाए ताले सब समस्या समाधान हो जाए समाधान गोटे बड़े प्रश्न आसु से शासक दल मंत्री अच्छा हेवीवेट मंत्री से अच्छा हेवीवेट नेता अच्छा तो विरोध में कौन से एक्शन निया तो असंभव लगुच कहीं राज्य में ये घटना देखी छु जो कि न्याय मिलना ही आनेक नेता मंत्री संप्रति रही कि तदंत परिसरभुक्त करू इस्तफा देना ये दृश्य ओडिशार सामना को आसी आप सहित जोड़ी रही था लगातार भाव श्रीयुक्त अनंत महांती आम सहित जोड़ी रही वरिष्ठ सांबादिक आलोचना करवा कि पूर्व आसतु नजर पक संबलपुर किभली जन आक्रोश रही जनता असंतोष किभली रही बाबद अधिक आलोचना करपोर्टर शुभश्री आसतु देखा ममिता मेहर हत्याकांड घटना को नहीं एबे सारा राज्य उठुची पड़ुची जोठी देखिले सही चर्चा बीजेपी कहतु किंबा कांग्रेस कहतु समस्ते यार दाबी करी विक्षोभ करुचंती आंदोलन करुचंती मासे हेलाणी ओडिशा रे एही खबर को ही नहीं चर्चा रे रहिछे समस्ते किबरी भाबरे ममितांका परिवार को न्याय मिली परिबो से नहीं दाबी करुचंती किंतु जो रहिछे आम राज्य सरकार होती सतरे ममिता मेहर को न्याय दे पारे तो जो प्रश्न उठू एने संबलपुर जुववर्ग मैंने कौन प्रतिक्रिया रखुंत प्रतिक्रिया नवा जेएम कॉलेज परिसर में आम एवं अच्छु कौन कहे जो ममिता मेहर हत्याकांड घटना को जो मोड़ तो नौ निश्चित भाव में जानते कॉलेज पढ़ुआ छात्र हिसाब से कॉलेज एमती सब घटना घटी जा कौन कहे से विषय ओडिशार सब वर्तमान चर्चित घटना ममिता मेहर घटना सामाजिक गणमाध्यम जो परिवार किछि दिन आगरु अनुरोध करथिले दोषी को फांसी दिया जाऊ एवं जो माने एक कार्य लिप्त अछंती समानकु उपयुक्त शास्ति दिया जाऊ हठात कौन परिवर्तन घटिला गोटे राति भितरे का निर्देश रे का कार्यकला परे समानकर मत हठात परिवर्तन घटिला आपणक जरिया रे मोर समानकु परिवार को हाथ जोड़ी अनुरोध ममिता केवल आपणकर झियो नथिले ए 4.5 कोटी ओडियांक झियो थिले केवल आपणकर समस्या नुहे 4.5 कोटी परिवार समस्या आपण दृढ़तार सहित छिड़ा हुवंतु आपण दृढ़तार सहित रुहंतु 4.5 कोटी ओडिया आपण मानक सहित रहिछंती आपणक झियो को ना निश्चित मिलिबो आपण कोनोसी खात्र रे कोनोसी कार्य रे कोनोसी लोकंक सहित संस्पर्श न आसी एवं आपण डरी जांतु नाही 4.5 कोटी ओडिया आपणकर आह्वान अछि आपणकर साहस रे अछि आपणकर कार्य दक्षता रे अछि निश्चित रूप रे आपणकु न्याय मिलिबो निश्चय मिलिबो आज जदि देखिबा आज मुख्यमंत्री रही कलाहांडी ग्रस्त कि बीजेपी पक्षर तमाम सब जो व्यवस्था कराई कौन कहते से विषय आज मुख्यमंत्री आलाहां से विषय कौन कहे आप
ଦେଖନ୍ତୁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି, ଡରିକି କଳାହାଣ୍ଡି ଆସୁଛନ୍ତି, କାଳେ ତାଙ୍କର ନିର୍ବାଚନରେ କୌଣସି ପ୍ରକାରର ତାଙ୍କୁ ଭୋଟ ମିଳିବ ନାହିଁ କି ଲୋକମାନଙ୍କର ସହାୟତା ମିଳିବ ନାହିଁ, ସେଥିପାଇଁ ସେ କଳାହାଣ୍ଡି ଆଜି ଗସ୍ତ କରୁଛନ୍ତି, ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି। ଏ ଚାପ ଯେଉଁ ପଡ଼ିଛି ମମିତା ମେହେରର କେସ୍ରେ, ସେ ଚାପକୁ ଦବାଇବା ପାଇଁ ସେ ଆସୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିକି ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ସେ ଆଜି ଆସୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ଦେଲେ ହୁଏତ ଲୋକ ଭୁଲିଯିବେ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ନାଁ ଆସୁଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ, ସେ ନାଁଟାକୁ ବି ଭୁଲିଯିବେ, ଆଉ ଲୋକ ନିର୍ବାଚନରେ ପୁଣି ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଲୋକମାନଙ୍କର ସହାୟତା ରହିବ, ସେଥିପାଇଁ ସେ ଆଜି ଲୋକମାନଙ୍କୁ ଭୂଆଁ ବୁଲାଇବା ପାଇଁ ଆସୁଛନ୍ତି। କିନ୍ତୁ ଯେତେ ଭୂଆଁ ବୁଲାଇବା ପାଇଁ ଆସିଲେ ବି କଳାହାଣ୍ଡି ଗସ୍ତ କରନ୍ତୁ କି ବରଗଡ଼ ଗସ୍ତ କରନ୍ତୁ, ଯେମିତି ସମ୍ବଲପୁର ସେ ଗସ୍ତ କରିଥିଲେ କୁଚିଣ୍ଡାକୁ, ସେ କ'ଣ କରୁଛନ୍ତି, ଯେଉଁ ଜାଗାକୁ ଗସ୍ତ କରୁଛନ୍ତି ତାଙ୍କର ମନ୍ତ୍ରୀମାନଙ୍କର ହଜାର ହଜାର ସଂଖ୍ୟାରେ ପିଲାମାନଙ୍କୁ ଡାକି ଦେଉଛନ୍ତି ଏଥିପାଇଁ କି କାଳେ ଯଦି ମୋତେ କିଏ ବିରୋଧ କରିବ ତାହେଲେ ନିଶ୍ଚିତ ଭାବରେ ତୁମେ ସେମାନଙ୍କୁ ଦସ୍ତାଦସ୍ତି କରିବ, ମାଡ଼ପିଟ କରିବ। କିନ୍ତୁ ସେ ମାଡ଼ପିଟ ଆଉ ଚଳିବ ନାହିଁ, କଳାହାଣ୍ଡିବାସୀ ଏହାର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ, ସମ୍ବଲପୁରବାସୀ ଏହାର ନିଶ୍ଚିତ ଭାବରେ ଜବାବ ଦେବେ, ସାରା ଓଡ଼ିଶା ପ୍ରଦେଶରେ ସାଢ଼େ ଚାରି କୋଟି ଓଡ଼ିଆ ଏହାର ନିଶ୍ଚିତ ଭାବରେ ଇଲେକ୍ସନ୍ ଟାଇମ୍ରେ ପକ୍କା ଜବାବ ଦେବେ। ଗୋଟେ ପ୍ରକାର କହିବା ପାଇଁ ଗଲେ କଳାହାଣ୍ଡି ସେ ଗସ୍ତ କରୁଛନ୍ତି, ପୁଣି ଆଗକୁ ଲକ୍ଷ୍ୟ ରଖିଛନ୍ତି ବରଗଡ଼ କେମିତି ଗସ୍ତ କରିବେ। ଶହେରୁ 100% ଲୋକ ସମ୍ବଲପୁରରୁ ମଧ୍ୟ ଯିବେ ତାଙ୍କୁ ବରଗଡ଼କୁ ଯାଇକି ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ସେ ଗସ୍ତ କଲେ ବି କିଛି ଲାଭ ଦେବ ନାହିଁ, କଳାହାଣ୍ଡିରେ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ତୀବ୍ରତର କରିବେ, ନିଶ୍ଚିତ ଭାବରେ ତାଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କୁ ଯେମିତି କରୁଛନ୍ତି କି ଓଡ଼ିଶା ପ୍ରଦେଶରେ ନୟାଗଡ଼ରେ କ'ଣ ଅସୁରକ୍ଷିତ କହିଲେ, ନୟାଗଡ଼ରେ ଶିଶୁ ଅସୁରକ୍ଷିତ ହୋଇଯାଉଛି, ଗଜପତିରେ ଜଙ୍ଗଲ ଅଧିକାରୀମାନେ ଅସୁରକ୍ଷିତ ହୋଇଯାଉଛନ୍ତି, କିଛି କେହି ଅସୁରକ୍ଷିତ ହେବେ ନାହିଁ, ମହାଙ୍ଗାରେ ଦେଖିଲା ବେଳକୁ ଅଭିଯୋଗକାରୀମାନେ ଅସୁରକ୍ଷିତ ହୋଇଗଲେ, ସାରା ଓଡ଼ିଶାରେ ଦେଖିବା ପାଇଁ ଗଲେ ବିଜୁ ଜନତା ଦଳର ଶାସନରେ ମହିଳା ବିପଦରେ, ସେଥିପାଇଁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ମହିଳାର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଯୁବପିଢ଼ି ତଥା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆନ୍ଦୋଳନ କରି ହକ୍ ପାଇଁ ଲଢ଼େଇ କରି ମମତାର ନ୍ୟାୟ ପାଇଁ ଲଢ଼େଇ କରି ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିକି ମମିତାକୁ ନ୍ୟାୟ ଦେବ। ମମିତାଙ୍କୁ ନ୍ୟାୟ ମିଳିବ ଏ ଆଶା ସମସ୍ତଙ୍କର ଅଛି, ବା ସମୟ କହିବ। ଯେଉଁ କଥା ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଯେଉଁ କଥା କହୁଥିଲେ ଯେ ସମୟ ଆସିବ ଏବଂ ସମୟ କହିବ ଯେ ତାଙ୍କୁ ନ୍ୟାୟ ମିଳିବ କି ନାହିଁ, ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଛନ୍ତି। ପୁଣି ଥରେ ଫେରିବି ଶ୍ରୀଯୁକ୍ତ ମହାନ୍ତି, ଆମେ ଯେଉଁ କଥା ଆଲୋଚନା କରୁଥିଲୁ ବା ସମୟ କହିବ ତାଙ୍କୁ ନ୍ୟାୟ ମିଳିବ କି ନାହିଁ, ଆଉ ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ ବୋଲି, କିନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ପ୍ରକୃତରେ ଏଠି ପ୍ରଶ୍ନ ଆସୁଛି ଯେ ପୋଲିସ କାହା ପାଇଁ କାମ କରୁଛି, ସାଧାରଣ ଜନତା ପାଇଁ କାମ କରୁଛି ନା ଶାସକ ଦଳ ପାଇଁ କାମ କରୁଛି? ପୋଲିସର ଅନେକ କାର୍ଯ୍ୟକଳାପକୁ ଯେତେବେଳେ ଆମେ ତର୍ଜମା କରିବା ଯେ ବିଗତ ଦିନର ଯେତେ ସବୁ ସମ୍ବେଦନଶୀଳ ଘଟଣାବଳୀ ଘଟିଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସ କିଛି ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ କହିବା ନାହିଁ, କିନ୍ତୁ ଗୋଟେ ଏକପାକ୍ଷିଆ ଭାବେ କାର୍ଯ୍ୟ କରୁଛି। ଯଦି ବା କିଛି ଅଫିସର ସଚ୍ଚୋଟ ଅଛନ୍ତି, ଆଉ କିଛି ଅଫିସର ଏକପାକ୍ଷିଆ ଭାବେ କାର୍ଯ୍ୟ କରୁଛନ୍ତି, ଏଣୁ ସେମାନଙ୍କ ଲାଗି ପୁରା ପୋଲିସିଂ ବ୍ୟବସ୍ଥାଟା ବଦନାମ ହେଉଛି। ମାହାଙ୍ଗା ଡବଲ ମର୍ଡ଼ର କ୍ଷେତ୍ରରେ ପୋଲିସ ସେମାନଙ୍କର ଏଫ୍ଆଇଆର୍କୁ ରୁଜୁ କଲା ନାହିଁ ଏବଂ 13 ନମ୍ବର ମୁଦାଲାଙ୍କୁ ସେ ସେଥିରୁ ବାଦ ଦେଲା। ପରେ ମାନ୍ୟବର କୋର୍ଟ ପୁଣି ଆଦେଶ ଦେଲେ ତାଙ୍କରି ନାଁ ଯୋଡ଼ିବା ପାଇଁ, ଏକଥା ଘଟିଲା। ପରି କେସ୍ରେ ବି ସେଇ କଥା ହେଲା, ବାଟବଣା ହେଲା, ପିହୁ ନିଖୋଜ ହେଲା, ପୋଲିସ ସେ କଥାରେ ବିଲକୁଲ ମନ ମୁଣ୍ଡ ଖେଳେଇଲା ନାହିଁ। ଗୋଳନ୍ଥରାର ହାଜତ ମୃତ୍ୟୁ ଘଟିଲା, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ପୋଲିସ ମୁଣ୍ଡ ଖଟେଇଲା ନାହିଁ। ପ୍ରମୋଦିନୀର ନ୍ୟାୟ ଦେବା ପାଇଁ ପୋଲିସ ବିଳମ୍ବ କଲା ଦିଗପହଣ୍ଡରେ, ଯେଉଁଠିକି ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ। ଏସବୁ କ୍ଷେତ୍ରରେ ଯେତେବେଳେ କି ସବୁ କଥାରୁ ଆମେ ଦେଖିବା, ଆଉ ଗୋଟିଏ ବି କଥା ରହିଛି, ଗୋବିନ୍ଦ ବେହେରା ହାଜତ ମୃତ୍ୟୁ, ପୁରୀରେ ଏପଟେ ହାଜତ ମୃତ୍ୟୁ, ପୋଲିସ ଦ୍ୱାରା ବିଭିନ୍ନ ଲୋକଙ୍କୁ ନିର୍ଯାତନା ଦେବା, ଧମକ ଦେବା, ଏସବୁ କଥାରୁ ଯେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପୋଲିସ କେଉଁଠି ନା କେଉଁଠି ଗୋଟିଏ ସରକାରଙ୍କର ଏଜେଣ୍ଟ ଭଳି କାର୍ଯ୍ୟ କରୁଛି, ଏବଂ ଯେଉଁମାନେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ ନ୍ୟାୟ ମାଗିବା ପାଇଁ, ତାଙ୍କର କଣ୍ଠରୋଧ କରିବା ପାଇଁ ପୋଲିସ ଏକଦମ ବୋଧହୁଏ ଶପଥ ଖାଇଛି, ସେଭଳି କାର୍ଯ୍ୟ କରୁଛି।
କିନ୍ତୁ ଅନେକ ଜାଗାରେ ବି ଦୃଷ୍ଟାନ୍ତ ରହିଛି। ଆମେ ଯେଉଁ ଘଟଣାବଳୀ କହିଲେ ଏଗୁଡ଼ିକ ସବୁ ସମ୍ବେଦନଶୀଳ ଘଟଣାବଳୀ, ଆଉ କିଛି ବି ଘଟଣାବଳୀ ଅଛି ଯେଉଁଠିକି ପୋଲିସ ବରଂ ସେ କେଉଁଠିକି ବି ଧମକ ଦିଅନ୍ତୁ, ମାଲକାନଗିରି ବଦଳି ପାଇଁ ଏମାନେ ତ ଧମକ ଦିଅନ୍ତି, ଜାଣିଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ ନେତାମାନେ ଦେଇଛନ୍ତି ବି, ଚିତ୍ରକୋଣ୍ଡା ବଦଳି କରାଇଦେବି, ମାଲକାନଗିରି ବଦଳି କରାଇଦେବି, ବହିଷ୍କାର କରାଇଦେବି, ଏ କଥା ବି ହେଇଛି। ଭିଜିଲାନ୍ସ ରେଡ୍ ବି କରାଇଛନ୍ତି, ତଦନ୍ତ ବି କରାଇ ତାକୁ ତଳିତଳାନ୍ତ କରିଛନ୍ତି, କିନ୍ତୁ ସେ ପୋଲିସ ଅଫିସରମାନେ ମୁଣ୍ଡ ନୁଆଁଇ ନାହାନ୍ତି। ଏମିତି ବି ଅଫିସର ଅଛନ୍ତି। ପ୍ରକାଶ ମିଶ୍ର ଡିଜିଙ୍କୁ କ'ଣ କରାଗଲା, ବିଭିନ୍ନ କ୍ଷେତ୍ରରେ ଫସାଇ ଦିଆଗଲା, କିନ୍ତୁ ସେ ମୁଣ୍ଡ ନୁଆଁଇଲେ ନାହିଁ, ଚାଲିଯିବି ସିନା। ଏଣୁ ଏଇ କଥା ପୋଲିସର ମାନସିକତା ଉପରେ ନିର୍ଭର କରୁଛି, ଆଉ ଅନେକ ପୋଲିସ ବର୍ତ୍ତମାନ ଅଛନ୍ତି ନିଜର ପ୍ରମୋସନ ପାଇଁ, କିଛି ଆର୍ଥିକ କାରବାର ପାଇଁ ସେ କଥା କରୁଛନ୍ତି। ଯେଉଁ ବେହେରା ଆଜି ମୃତ୍ୟୁରେ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅର ମୃତ୍ୟୁରେ ଯେଉଁ ବାର୍ ଲାଗିଥିଲା ସେଥିରେ କିଏ ଥିଲା, ପୋଲିସ ଥିଲା, କାର କାମରେ ଥିଲା, ସରକାରୀ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲା ବୋଲି ତାକୁ ସୁରକ୍ଷା ଦେଉଥିଲେ। ଏଣୁ ଅନେକ ଘଟଣାବଳୀକି ଯେତେବେଳେ ଆମେ ତର୍ଜମା କରିବା ଉଦାହରଣ ସହିତ, ତାହେଲେ ପୋଲିସ ନିର୍ଦ୍ଦିଷ୍ଟ ଭାବେ ସେ କ'ଣ କରୁଛି, ଏକଦମ ସରକାରଙ୍କର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛି। ସଦ୍ୟ ଚିତ୍ର ଆସିଥିଲା ଜଣେ ରାଜନେତା ଜଣେ ବାଚସ୍ପତିଙ୍କୁ ପୋଲିସ ହେଲୁଟ ମାରିବା ବଦଳରେ କାନ୍ଦରେ ଉତରିଆ ପକାଇକରି ଇଏ କରୁଛି, ସମ୍ମାନ କରୁଛି। ପୋଲିସିଂ ବ୍ୟବସ୍ଥାରେ ତ ନାହିଁ, ତାଙ୍କ ଡ୍ରେସ୍ କୋଡ଼୍ରେ ଯେଉଁ ଆଇନ ଅଛି ସେ ଆଇନରେ ସେ ବ୍ୟବସ୍ଥା ନାହିଁ, କିନ୍ତୁ ଏ କଥା ବି କରୁଛନ୍ତି। ଏଣୁ ଏଠୁ ସ୍ପଷ୍ଟ ହେଉଛି ପୋଲିସ ଏକଦମ ତାଙ୍କରି ଏଜେଣ୍ଟ ଭଳି କାର୍ଯ୍ୟ କରୁଛି, ଏ କଥା ହେବା କଥା ନାହିଁ। ଓକେ, ଏଥିରୁ ସ୍ପଷ୍ଟ ଅନୁଭୂତି ଯେ ସରକାରଙ୍କର କିଭଳି ହାତ ବାରିଶ ସାଜିଛି ପୋଲିସ। ଅନେକ ଘଟଣାକୁ ଯଦି ଆମେ ତର୍ଜମା କରୁଛୁ, ଅନେକ ଘଟଣାକୁ ଆଲୋଚନା କରୁଛୁ, ତେବେ ଏକଥା ସ୍ପଷ୍ଟ ହେଉଛି ଯେ କିଭଳି ଆମ ରାଜ୍ୟ ପୋଲିସ, କିଭଳି ରାଜ୍ୟ ସରକାରଙ୍କର ହାତ ବାରିଶ ସାଜିଛି ବା ଶାସକ ଦଳର ହାତ ବାରିଶ ସାଜିଛି, ସେ କଥା ସ୍ପଷ୍ଟ ଅନୁଭୂତି ହେଉଛି। ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଥାନ୍ତୁ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆମ ସହିତ ରହିଛନ୍ତି ଲଗାତାର ଭାବେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଲୋଇ ସିଂହାରେ କିଭଳି ଜନତାଙ୍କର ଆକ୍ରୋଶ ରହିଛି, ଜନ ଆନ୍ଦୋଳନ ରହିଛି, ଯେହେତୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଲମ୍ବିବାରେ ଲାଗିଛି, ତା ସହିତ ପ୍ରତିଟି ଗଳିକନ୍ଦିରେ ଦେଖୁଛୁ ଆମେ ପ୍ରତିଟି ସ୍ଥାନରେ ଆନ୍ଦୋଳନ ଦେଖୁଛୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା ସେଠାରେ କିଭଳି ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ଏବଂ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧେଶ୍ୟାମ ହାତୀ। ଆସନ୍ତୁ ନଜର ପକାଇବା। ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ଘଟଣାରେ ଏବେ ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଥିବା ବେଳେ, ଏପଟେ କିନ୍ତୁ ଏ ଘଟଣାରେ ସମ୍ପୃକ୍ତି ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଛି। ଏ ପରିପ୍ରେକ୍ଷୀରେ ମମିତାଙ୍କ ବାପା ଥରକୁ ଥରେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ତାଙ୍କ ବୟାନକୁ ବଦଳାଉଛନ୍ତି। ଏହାକୁ ନେଇ ଆମେ ସାଧାରଣ ଜନତା ଏବଂ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ, ସାରା ଓଡ଼ିଶାରେ ଏବେ ମମିତା ତାତି ଦେଖିବାକୁ ମିଳିଛି, ଏବଂ ଏ ଘଟଣାକୁ ନେଇ ସାରା ଓଡ଼ିଶାବାସୀ ମମିତାଙ୍କୁ ସପୋର୍ଟ କରୁଥିବା ବେଳେ ତାଙ୍କ ବାପା କିନ୍ତୁ ଥରକେ ଥରେ ବୟାନ ବଦଳାଉଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ? ଆପଣମାନେ ସମସ୍ତେ ଜାଣିଥିବେ ଯେ ମମିତା ମେହେର କେସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛି, ଯେଉଁଟାକି ମମିତାଙ୍କ ବାପା 15-20 ଦିନ ଆଗରୁ ତାଙ୍କର ଯେଉଁ ବୟାନ ଦେଇଥିଲେ ସେଇ ବୟାନରେ ସ୍ପଷ୍ଟ ଭାବରେ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଆଜି ମାନେ ପୋଲିସ ଓ ପ୍ରଶାସନର ଚାପରେ ମମିତା ମେହେରର ପରିବାର ଉପରେ ଏଭଳି ହିସାବରେ ଚାପ ପକାଇଛନ୍ତି ଯେଉଁଥିପାଇଁ ସେମାନେ ତାଙ୍କର ବୟାନ ବଦଳାଇବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଏହି କେସ୍ରେ ମାନେ ପୋଲିସ ଆଉ ପ୍ରଶାସନ ମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ମାନେ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେବା ପାଇଁ ମମିତା ମେହେରର ପରିବାର ଉପରେ ଚାପ ପ୍ରୟୋଗ କରିଛନ୍ତି। କିନ୍ତୁ ଆଜି ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମମିତା ମେହେରଙ୍କ ପରିବାରକୁ ଆଶ୍ୱାସନା ଦେଉଛୁ ଯେ 4.5 କୋଟି ଓଡ଼ିଆବାସୀ ମମିତା ମେହେରଙ୍କ ପରିବାର ସାଙ୍ଗରେ ଅଛନ୍ତି, ସେମାନେ ତାଙ୍କର ସ୍ୱର ବଦଳାନ୍ତୁ ନାହିଁ, ଏବଂ ଏହି କେସ୍ରେ ଯିଏ ଯିଏ ବି ସମ୍ପୃକ୍ତି ଅଛନ୍ତି ସମସ୍ତଙ୍କର ସମ୍ପୃକ୍ତିକୁ ଲୋକଲୋଚନକୁ ଅଣାଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଦେଖନ୍ତୁ, ଯାହାକି ବୁଦ୍ଧିଜୀବୀ ପ୍ରତିକ୍ରିୟା ଦେଉଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ଏବଂ ପୋଲିସ ପ୍ରଶାସନର ଚାପରେ ମମିତାଙ୍କ ବାପା ବୟାନ ବଦଳୁଛନ୍ତି, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ, ମମିତାଙ୍କ ବାପା ଥରକୁ ଥରେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ବୟାନ ବଦଳୁଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଶିକ୍ଷୟିତ୍ରୀ ମମିତା ମେହେର, ଯାହାକି ତାମାନେ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ ଗୋଟେ ଲଜ୍ଜା, ଆଉ ତାଙ୍କର ବାପା ଆଗରୁ ଯେଉଁ ବୟାନ ଗୁଡ଼ାକ ଦେଉଥିଲେ ସେ ବୟାନରେ କିଛି ପରିବର୍ତ୍ତନ ଆସିଛି। ଏଣୁ ଆମେ 4.5 କୋଟି ଜନତା, ଓଡ଼ିଶାର ଜନତା, ଆମେ ତାଙ୍କ ପଛରେ ଅଛୁ। ସେ କୌଣସି ପ୍ରକାର ତାଙ୍କର ସ୍ୱରକୁ ବଦଳନ୍ତୁ ନାହିଁ, ଏବଂ ଯଦି ସରକାର ଚାହିଁବେ ତାହେଲେ CBI ତଦନ୍ତ କରି ପ୍ରଚ୍ଛଦପଟରେ ଥିବା ସମସ୍ତ ଖଳନାୟକମାନଙ୍କୁ ଅତିଶୀଘ୍ର ତାମାନେ
ସାମ୍ନାକୁ ଆଣି ତାଙ୍କୁ ଦଣ୍ଡ ଦିଆଯାଉ। ଦେଖନ୍ତୁ ଯାହାକି ସମସ୍ତେ ପ୍ରତିକ୍ରିୟା ରଖୁଥିଲେ, ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, 4.5 କୋଟି ଓଡ଼ିଆ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି। ମମିତାଙ୍କ ବାପା କୌଣସି ପ୍ରକାର ଚାପର ସମ୍ମୁଖୀନ ନ ହୋଇ ଗଣମାଧ୍ୟମ ପ୍ରତିନିଧିକୁ ସଠିକ୍ ଶକ୍ତି ଦିଅନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ। ଲୋହିଆରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ। କିଏ ଦେଖୁଥିଲେ ବା ରାଧେଶ୍ୟାମ ହାତି ଆମ ରିପୋର୍ଟର ଅଧିକ ଆଲୋଚନା କରିଥିଲେ ଯେ କିଭଳି ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷର ବହ୍ନି ଚଳିଛି। ପୁଣି ଥରେ ଫେରିବେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ନିକଟକୁ। ଯେଉଁ କଥା ସାଧାରଣ ଜନତା ରହିଛନ୍ତି ସେମାନେ କହୁଛନ୍ତି ଯେ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବା ଯିଏ ଦୋଷୀ ରହିଛି ସେମାନଙ୍କୁ ଦଣ୍ଡ ମିଳୁ ବୋଲି ଏକଥା କହୁଛନ୍ତି ଯେଉଁମାନେ ସାଧାରଣ ଜନତା ରହିଛନ୍ତି। କିନ୍ତୁ କେମିତି ସେମାନଙ୍କୁ ଦଣ୍ଡ ମିଳିବ ଯେତେବେଳେ ସେ ତାଙ୍କ ପଦବୀରେ ଅଛନ୍ତି, ଯେପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ପୁରା ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଏଭଳି ସମୟରେ ତାଙ୍କୁ କିଭଳି ଦଣ୍ଡ ମିଳିବ ଏବଂ ନ୍ୟାୟ କିଭଳି ମିଳିବ ଯେଉଁମାନେ ସାଧାରଣ ଜନତା ରହିଛନ୍ତି? ଶୁଣନ୍ତୁ, ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ରାଜ୍ୟର ଗୃହମନ୍ତ୍ରୀ ଅର୍ଥାତ୍ ସେହି ବିଭାଗରେ ଥିବା ସମସ୍ତ କର୍ମଚାରୀଙ୍କର ସେ ମୁଖିଆ, ସେହିଭଳି ଏକ ମନ୍ତ୍ରୀଙ୍କୁ ତାଙ୍କରି ଜଣେ କର୍ମଚାରୀ ଡାକି ବସେଇ ତଦନ୍ତ କରିପାରିବ କି? ଏବଂ ଗୋଟେ ବିଧାୟକଙ୍କୁ ତଦନ୍ତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ସମ୍ବିଧାନରେ? ଯେଉଁ ଆଚରଣ ସଂହିତା ରହିଛି ସେ ଆଚରଣ ସଂହିତାକୁ ଉଲ୍ଲଂଘନ କରିପାରିବ କି ପୋଲିସ? ହୁଏତ ରାଜ୍ୟ ସରକାର ଅନେକ ଆଚରଣ ସଂହିତାକୁ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ତା ସେଇ ମାନସିକତାରେ ବୋଧ ହୁଏ ସେ ଚିନ୍ତା କରୁଛନ୍ତି ଯେ ମନ୍ତ୍ରୀ ପଦରେ ଥାଇ ପୋଲିସ ଡାକି ଇଣ୍ଟରୋଗେସନ୍ କରେଇବ, ଏହା କେବେ ବି ସମ୍ଭବ ନୁହଁ। ଜଣେ ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି କରିବେ, ସେ ଥାନାରେ ସେହି ଅଧୀନରେ ଥିବା ଜଣେ IAC ଡାକି ବସେଇ ବାନ୍ଧିକି ଇଣ୍ଟରୋଗେସନ୍ କରିପାରିବେ କି? ନାହିଁ। ମନ୍ତ୍ରୀ କିଭଳି ଭାବେ ଗୋଟେ ପଦବୀରେ ରହିଲା ପରେ ସେ ବିଭାଗ ହେବ, କେବେ ବି ଏହା ସମ୍ଭବ ନୁହଁ। ମନ୍ତ୍ରୀ ନିଶ୍ଚିତ ଭାବେ ନିଜ ଆଡ଼ୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି କିମ୍ବା ବହିଷ୍କାର କରିବାର ଅଛି, କଲେ ଯାଇ ତାପରେ ତଦନ୍ତ ହୋଇପାରିବ, ନହେଲେ କେବେ ବି ତଦନ୍ତ ହୋଇପାରିବ ନାହିଁ। ଯେଉଁଠି ସାଧାରଣ ଜନତା ଏ ସ୍ୱର ଉଠାଇଲେଣି, ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ନେତା ପାଖାପାଖି 30 ବିଧାୟକ ଯେଉଁମାନେ କି ପାଖାପାଖି 20 ଲକ୍ଷଙ୍କର ରିପ୍ରେଜେଣ୍ଟେଟିଭ ପ୍ରତିନିଧି, ସେଇମାନଙ୍କର କଥାକୁ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ଏକ ନିର୍ଦ୍ଦିଷ୍ଟ ମନ୍ତ୍ରୀ ପାଇଁ ଏତେ ଅନୁକମ୍ପାର କୌଣସି ଆବଶ୍ୟକତା ନାହିଁ। 108 ବିଧାୟକ ଆହୁରି ତାଙ୍କ ଭିତରୁ 21 ଜଣକୁ କାଟିଦେଲେ ଆହୁରି ବି ଅଛନ୍ତି ଅନେକ ବିଧାୟକ, ଅନେକ ପରିବାର ବିଧାୟକ ଅଛନ୍ତି, ସେମାନଙ୍କୁ ତ ବି ଦାୟିତ୍ୱ ଦେଇହେବ। ଅଯଥାରେ ଗୋଟିଏ ରାଜ୍ୟ ଭିତରେ, ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଭିତରେ ଅଶାନ୍ତର ବାତାବରଣ ତିଆରି କରିବାର ଆବଶ୍ୟକତା କିଛି ହିଁ ନାହିଁ। ଏ ଅଶାନ୍ତର ବାତାବରଣ ଆଜି କାହିଁକି ଘଟୁଛି? 3-4 ମନ୍ତ୍ରୀ ଲାଗି ଘଟୁଛି। ଗୃହମନ୍ତ୍ରୀ ଦିବ୍ୟଶଙ୍କର ବାବୁଙ୍କ ଲାଗି, ପଞ୍ଚାୟତ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଲାଗି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଲାଗି, ଏଇଭଳି କିଛି ମନ୍ତ୍ରୀ ଅଛନ୍ତି, ସେହି ମନ୍ତ୍ରୀମାନଙ୍କୁ ବରଖାସ୍ତ କରିଦିଆଯାଉ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଯେଉଁଠିକି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ନିଜ ବଚନକୁ ପାଳିବାର ଆବଶ୍ୟକତା ରହିଛି ଯେ ଶେଡ଼ୋ ଅଫ୍ କରପ୍ସନ୍, ଯେଉଁଠିକି ଦୁର୍ନୀତିର ଛାଇ ହେଲେ ଚଳିବେ ବୋଲି କହି ଦେଖାଯିବନି ବୋଲି, ସହ୍ୟ ହେବନି ବୋଲି କହୁଥିଲେ ମୁଖ୍ୟମନ୍ତ୍ରୀ। ଆଜି ଦୁର୍ନୀତି ଏବଂ ଅପରାଧର ପାହାଡ଼ ଉପରେ ଠିଆ ହୋଇଥିବା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବାର କିଛି ଆବଶ୍ୟକ ନାହିଁ? କାହିଁକି ଏତେ ସୁରକ୍ଷା ଦେଉଛନ୍ତି ସରକାର, ତାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ଆମ ସହିତ ଯୋଡ଼ି ରହିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପାଟନାଗଡ଼ରେ ଏବଂ ଆମ ରିପୋର୍ଟର ସଦାଶିବ ସରାଫ କିଭଳି ଆଲୋଚନା କରିଛନ୍ତି ଏବଂ ସେଠାରେ ମଧ୍ୟ କିଭଳି ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ଜନତାଙ୍କ ଭିତରେ ସେ ଆକ୍ରୋଶ ଦେଖିବାକୁ ମିଳିଛି, ଆସନ୍ତୁ ନଜର ପକାଇବା। ସନ୍ସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ସାରା ଓଡ଼ିଶା ଜଳୁଛି। ବର୍ତ୍ତମାନ ଆମେ ଅଛୁ ପାଟନାଗଡ଼ର, କିଛି ବୁଦ୍ଧିଜୀବୀ ଅଛନ୍ତି ଆମ ପାଖରେ, ସିଟିଜେନ୍ କମିଟିର ସଦସ୍ୟ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରମା ସେ କ'ଣ ମତ ପରିବର୍ତ୍ତନ କରିଛନ୍ତି। ସାର୍, ମମିତା ମେହର ହତ୍ୟା ଘଟଣାରେ ଆଜି ସାରା ଓଡ଼ିଶା ଜଳୁଛି, ନା ସେ କଳାହାଣ୍ଡିର ଝିଅ ନୁହେଁ କି ବଲାଙ୍ଗୀର ଝିଅ ନୁହେଁ, ସାରା ଓଡ଼ିଶାର ଝିଅ। ବର୍ତ୍ତମାନ ଭାରତୀୟ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ତୀବ୍ରତର ରହିଛି, ବର୍ତ୍ତମାନ ପରିବାର ମତ ପରିବର୍ତ୍ତନ କରୁଛି, ଆପଣଙ୍କର କ'ଣ ମତାମତ ଆଜ୍ଞା? ଦେଖନ୍ତୁ, ମମିତା ମେହର ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ, ଏବଂ ଏହା ଯେହେତୁ ଗୋଟେ ସମ୍ବେଦନଶୀଳ କଥା, ସେଥିରେ ସମସ୍ତେ ତାର ପରିବାର ପ୍ରତି ନ୍ୟାୟ ପ୍ରଦାନ ପାଇଁ ସମସ୍ତେ ଏକଜୁଟ ହୋଇକି ତାକୁ ନ୍ୟାୟ ପ୍ରଦାନରେ ସାହାଯ୍ୟ କରିବା ମୋର ମତ।
ଆମ ପାଖରେ ପାଟନାଗଡ଼ ବଣିକ ସଂଘର ସଭାପତି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ କାଣ ମତାମତ ଦେଉଛନ୍ତି। ଭାଇ ବର୍ତ୍ତମାନ ମମତା ମେୟର ସାରା ଓଡ଼ିଶାରେ ନିଆଁ ଜଳୁଛି, ବର୍ତ୍ତମାନ ପିତାମାତା ମତ ପରିବର୍ତ୍ତନ କରୁଛନ୍ତି, କ୍ୟାଁ ଥିଲେ ମତ? ଦେଖନ୍ତୁ, ମମିତା ମେହର ଇସ୍ୟୁଟା ସାରା ଭାରତ ସର୍ବଭାରତୀୟ ଇସ୍ୟୁ ହୋଇଗଲାଣି। କିନ୍ତୁ ଯଦି ମତ ପରିବର୍ତ୍ତନ ଆଗେ ଯେଉଁ ମତ ଦେଇଥିଲେ ଯଦି ମତ ପରିବର୍ତ୍ତନ କରୁଛନ୍ତି, ମୋର ମତରେ ଏଇଟା ମାନେ ପ୍ରଶାସନ ତରଫରୁ କିଛି ତାଙ୍କୁ ପ୍ରେସର ହୋଇଥିବ, ଯେହେତୁ ସେମାନେ ଗରିବ ଲୋକ, ସେମାନେ ଆଗକୁ କିଛି ଲଢ଼ି ପାରିବେନି ବୋଲି ତାଙ୍କୁ ପ୍ରେସର ହେଉଥିବ ବୋଲି ମୁଁ ଭାବୁଛି। ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ ତାଙ୍କର କ'ଣ ମତାମତ। ଯେହେତୁ ମମିତା ମେହରଙ୍କୁ ସାରା 4 କୋଟି ଜନତା ସମର୍ଥନ କରୁଛନ୍ତି, ବର୍ତ୍ତମାନ ପିତାମାତା ମତ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର କ'ଣ ମତାମତ? ମମିତା ମେହରର ଘଟଣା ସାରା ଭାରତ ପାଇଁ ଗୋଟେ ସମ୍ବେଦନଶୀଳ ଘଟଣାରେ ଆଜିକି ପରିଣତ ହେଲାଣି। ଅନେକ ଲୋକ ଅନେକ ପ୍ରକାର ମତ ଦେଉଛନ୍ତି, କିନ୍ତୁ ଯେଉଁ ମତ ପୁଣି ପରିବର୍ତ୍ତନ କରିବାଟା ଅନୁଚିତ। ଆପଣ କାହାରି ବି ଚାପରେ କୌଣସି ମତ ପରିବର୍ତ୍ତନ କରିବାର ଅନୁଚିତ। ସାରା ଭାରତ ବର୍ତ୍ତମାନ ତାର ସପକ୍ଷରେ ଲାଗିଛି, ତେଣୁକରି ତାକୁ ନ୍ୟାୟ କେମିତି ମିଳିବ ସମସ୍ତେ ଏକଜୁଟ ହୋଇକରି ତାହା କରିବାର ଦରକାର। ଆପଣ କାହାର ମତ ପ୍ରେସରରେ ସେମାନେ ମତ ପରିବର୍ତ୍ତନ ଭାବୁଛନ୍ତି? କେଉଁ ପ୍ରଶାସନର କି କେଉଁ ବଡ଼ ନେତା କେଉଁ କିଏ ଥିବେ ସେ ତା ପଛରେ ଆପଣଙ୍କ ଡିମାଣ୍ଡ କ'ଣ? ତାକୁ ନ୍ୟାୟ ମିଳିବା ଦରକାର। ଆମେ ଯାହା ଶୁଣିଲୁ ସମସ୍ତେ ନ୍ୟାୟ ଦେବାକୁ ଦାବି କରୁଛନ୍ତି। ପାଟନାଗଡ଼ରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ। ଓକେ, ପ୍ରତିଟି ସ୍ଥାନରୁ ଦେଖିବାକୁ ମିଳୁଛି ଯେ କିଭଳି ମମିତାଙ୍କ ନ୍ୟାୟ ପାଇଁ ସମସ୍ତେ ରାଜରାସ୍ତା କୋହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏବଂ ସମସ୍ତଙ୍କ ମନରେ ସେହି ଗୋଟିଏ ଆଶା ରହିଛି ଯେ ମମିତାଙ୍କୁ ନ୍ୟାୟ ମିଳିବା ଉଚିତ, ଯିଏ ଦୋଷୀ ରହିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଏକଥା ସମସ୍ତଙ୍କର ଆଶା ରହିଛି। ବର୍ତ୍ତମାନ ଆମେ କଣ୍ଟାବାଞ୍ଜି ଯିବା, ସେଠାରେ ଭୁବନେଶ୍ୱର ହଂସ ଆମ ରିପୋର୍ଟର ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଝରଣୀ ଗାଁର ତଥା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହର ହତ୍ୟା ଘଟଣାକୁ ପୁରିଲା ମାସେ, ତେବେ ଦିନକୁ ଦିନ ବିଭିନ୍ନ ତଥ୍ୟ ପଦାକୁ ଆସୁଛି। ଏ ନେଇ ଆମ ସହିତ ଅଛନ୍ତି କିଛି ଜନସାଧାରଣ, ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ସାର୍ ମମିତା ଘଟଣାରେ? ମୁଇଁ ଦେଖୁଛେ ମମିତା ମର୍ଡ଼ର କେସ୍ରେ ଯେନ୍ଟା ଅଛେ, ପ୍ରେସର କରିକରି ତାର ପରିବାରର ବୟାନ ଚେଞ୍ଜ କରାଯାଇଛି, ସେଟା ଗୋଟେ ବହୁତ ଭୁଲ ଜିନିଷ ହେ। କୌଣସି ପ୍ରେସରରେ ନେଇ ହେବାର କଥା, ଯେହେତୁ 4.5 କୋଟି ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍, ଆଜିକେ ସବୁ ଜିଲ୍ଲା ପୁରା ରାଜ୍ୟ ସାରା ଯେନ୍ଟାକି ତାଙ୍କର ସାଙ୍ଗରେ ନ୍ୟାୟ ଦିଲାବାର ଲାଗି ଅଛନ୍, ସେ ଜିନିଷର କୌଣସି ପ୍ରେସରରେ ଆସିକିନା ମତ ନେଇ ବଦଲାବାର କଥା। ପ୍ରକୃତ ନ୍ୟାୟ ଲାଗି ଆମେ ସମସ୍ତେ ତାଙ୍କର ସାଙ୍ଗେ ଅଛୁ, ସବୁ ଓଡ଼ିଶାର ଯେତେ ବି ଅଛନ୍ ଗ୍ରାମବାସୀ, ଯେତେ ବି ଜିଲ୍ଲାବାସୀ, ଯେତେ ବି ଟୋଟାଲ ଅଛନ୍, ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍। କୌଣସି ପାର୍ଟି ପ୍ରେସରରେ ୟା ତ କୌଣସି ଲୋକର ପ୍ରେସରରେ ଆସିକିନା ହଁ ହେଉଥିବା ତାଙ୍କର ଉପରେ ମୁଁ ଜାଣୁଛେ, ଯେ କୌଣସି ପ୍ରେସର ହେଉଥିବା, କୌଣସି ଧମକ ଦେଉଥିବେ, ବହୁତ ଜିନିଷ ଥିବା। ଯେହେତୁ ସତ୍ୟକେ ଲୁଚାବାର ଲାଗି ହେଲେ ବହୁତ ପ୍ରୟାସ କରାଯାଏସି, ସେଥିର୍ ଲାଗି 4.5 କୋଟି ଓଡ଼ିଶା ତାଙ୍କ ସାଙ୍ଗରେ ଅଛନ୍, ତାଙ୍କୁ ନ୍ୟାୟ ମିଳୁ, ଠିକ୍ ହିସାବରେ ପ୍ରକୃତ ତଦନ୍ତ କରାଯାଉ, ପ୍ରକୃତ ଦୋଷୀ ସାମଗ୍ରୀକୁ, ଯେହେତୁ ସେମାନେ ଯଦି କୌଣସି ପ୍ରେସରରେ ରହିବେ ଆର ଯଦି ବୟାନ ବଦଲେଇ ଦେବେ ବେଲେ ତାଙ୍କୁ ପରିବାର ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶାବାସୀକି ପ୍ରୋବ୍ଲେମ୍ ଅଛେ। ଯେହେତୁ ଗୋଟେ ଗଛର ସବୁ ଡାହିକେ କାଟିଦେଲେ, ଚେର ଯପ୍ତକେ ଥିବା ତପ୍ ତକ୍କେ ଡାହି ପିକଲୁଥିବା ଆର୍ ଫଲ ଫଲୁଥିବା, ଫୁଲ ଫୁଟୁଥିବା, ସେଥିର୍ ଲାଗି ତାର ଜଟ ତକ୍ ଯେକର ପ୍ରକୃତ ଯଦି ଯିଏ କ୍ରିମିନାଲ ଅଛେ ତାଙ୍କୁ ପ୍ରକୃତ ପହଞ୍ଚିକିରି ତାନିକେ ତାକେ ଜବ ତକ୍କେ ଦଣ୍ଡ ନି ମିଲ୍ବା, କାଣା ସୁରକ୍ଷା? ନାରୀ ସୁରକ୍ଷା କହିଦେଉଛନ୍, କାଣା ନାରୀ ସୁରକ୍ଷା ମିଳୁଛେ କହୁନ୍? ଡାଲ ପତକେ କାଟିଦେଇକରି ଚେର ରଖିଦେଇଥିବା ବେଳେ ତ ଚେର କାଲକେ ପାନ୍ ପଡ଼ିଲେ ଫେନି ବାହାରିବା ଗଛ, ସେଥିର୍ ଲାଗି ପୁରା ଜଡ଼ ପର୍ଯ୍ୟନ୍ତ ଯେକରି ସେଟାକେ ପୁରା ସଫା କରାଯାଉ, ସେଟା ଏକା ବଢ଼ିଆ ଜିନିଷ, କୌଣସି ପ୍ରେସରରେ ଆସିକରି ବୟାନ ନି ବଦଲାଯାଉ। ଯେହେତୁ ପୁରା ଜିଲ୍ଲା ସାରା, ପୁରା ଓଡ଼ିଶା ସାରା ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍, ଯଦି ଆଜ୍ ବି ଚେର ଥିବା ମୁଁ କହିଦେଉଛେ ଗୋଟେ କଥା, ଆଜି ଗୋଟେ ଝିଅକେ ହେଇଛେ, ସେ ଚେର ତ ସବୁଦିନକେ ଚେର ଏକା ଥିବା, ଆଜି ଗୋଟେ ଝିଅକେ ହେଇଛେ, କାଲି ଗୋଟେ ଝିଅକେ ହେଇଥିଲା, ତାର ଆଗରୁ ଗୋଟେ ଝିଅକେ ହେଇଥିଲା, କୌଣସି ଲୋକେ ନ୍ୟାୟ ନି ମିଳିପାରେ ଆରୁ ମହିଳା ପ୍ରତି ଅତ୍ୟାଚାର ବଢ଼ି ଚାଲିଥିବ। ଦେଖନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା କେମିତି ହେଉଛନ୍ତି ସାର୍? ମମିତା ମେହରର 1 ମାସ ପୁରିଗଲା ତାର ମୃତ୍ୟୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଏଣୁ ପ୍ରକୃତରେ ତାଙ୍କୁ ନ୍ୟାୟ ପାଇବାର ଲାଗି ଆମର ସାରା ଓଡ଼ିଶାରେ ଯେନ୍ ଆନ୍ଦୋଳନ ହେଲା, ଆର୍ ବର୍ତ୍ତମାନ ଶୁଣିବାକୁ ମିଳୁଛେ ତାର ସେ ନ୍ୟାୟର ଚେଞ୍ଜ କରୁଛନ୍, ମମିତା ମେହରଙ୍କର ତାର ବୟାନଟା ପ୍ରେସରରେ ନେଇକରି, କିନ୍ତୁ ସେଟା ସେ ଜିନିଷ ନେଇ ହେବାର କଥା, ତାଙ୍କୁ ଉଚିତ ନ୍ୟାୟ ପାଇବାର କଥା। ଆମେ ଚାହୁଁଛୁ, ଆମେ 4 କୋଟି ଓଡ଼ିଆ ଓଡ଼ିଶାର ସମସ୍ତେ ଚାହୁଁଛୁ କି ସେ ଉଚିତ ନ୍ୟାୟ ପାଉ।
उचित न्याय मिलू एक साधारण जनता गोटे स्वर उठू जे उचित न्याय मिलू जो कि आज एभली जन असंतोष देखा मिली आमर यह स्वतंत्र आलोचना रखी जे कि जन आक्रोश बढ़ी चली बाबद पुणि थे आलोचना फेर श्रीयुक्त अनंत महांती आम सहित लगातार भाव जोड़ रही श्रीयुक्त महांती आम जो कथा आलोचना करूँ सरकार तो कहते माँ को सम्मान मिलू नारी को सम्मान मिलू आ दिगरे सरकार त्वरित पदक्षेप ने किंतु राज्य में जिते भी घटना घटिगला देखा तेल सरकार आचरण आ उच्चारण या भितर फरक देखुं कि ना शुणु आज जो डिबेट रखिंट जन आक्रोश आक्रोश शब्द केत उठे जोबले बारंबार हत्या दुर्नीति अपराध ए सब घटे न्याय मिले ना सेतेबेले आक्रोश उठे जनसाधारण आज जो भाव मंतव्य दौले से कौन सी दल लोक नुहति से एकदम साधारण जनता जोटी मुख्यमंत्री कहते मो पर से पर लोक मैंने कहते आ जो प्रश्न आपड़े पचारे जे माँ को कम गाँ मान गाँ को कम माँ को सम्मान गाँ को कम माँ को सम्मान यही नारा थी विजु जनता दल निर्वाचन पूर्वर एवं से ही निर्वाचन बैतरणी पार होगापी यही नारा को व्यवहार कर मुख्यमंत्री एवं मुख्यमंत्री दल नेतृत्वाधीन दल से समग्र ओडिशा रे जनमानस पाखे पहुँचला किंतु निर्वाचन जितला परे ता ठीक ओलटा हला दुईटा जाक फेल एकदम तथ्य भित्तिक कथार आपण देखिबे माँ को सम्मान रो कथा जोठी उठुची जे नृतंगर जो डबल मर्डर घटिला तार ठीक 30-45 दिन परे सेही महांगारे 45 वर्षर जणे माँ को विभत्स भाव हत्या करागला एवं दुष्कर्म करागला एटा हला माँ को सम्मान एवं नारीर कथार जिते बेले कि देखिबे बालिका कथार पिहू परी स्मिताराणी इतिश्री बेबीना माधवीलता आज ममिता एमती अनेक कथा एगुड़िक आलोचना को आसला आहरी अनालोचित अनेक प्रसंग रही मान ना जोटा कि आसी सार्वजनीन होनी एमती अनेक महिला केबे भी कोठी सम्मान पाईना हत्या दुष्कर्म ये कथा को जितेबाला कि देखा एनसीबी रिपोर्ट जितेबाला कि मान आम जोटा कि नेशनल क्राइम ब्यूरो रिपोर्ट रही रिपोर्ट आधार में ओडिशार स्थिति जो देखा से स्पष्ट जमापड़ी जे महिला हिंसा रे आम राज्यर स्थिति कौन एक कथा को देखिले माँ को सम्मान केते अच्छी ता स्पष्ट होगा गाँ को कम गाँ को कम कौन अच्छी सब बड़ कम है गाँ को कम मनरेगा मनरेगार दुर्नीति कहले न सर राति पाइबा क्षणी प्रत्येक गणमाध्यम पृष्ठार मुद्रित गणमाध्यम एवं दृश्य श्राव्य गणमाध्यम एकदम स्क्रीन रे स्पष्ट भाव सब आलोचना जे जो मनरेगा दुर्नीति रही कौटी भूत श्रमिक कौटी श्रमिक ना कौटी कम होनी बिल हो जो कथा कि आपको स्पष्ट कह आज सरकार जा देखु गंजाम स्पष्ट भाव मुझे दुई चार उदाहरण देवी जोटा कि लालमेटा पंचायतर ऋषि भैली जोटी कम कर ऋषि दली बोल से 10 लाख टंकार कम मात्र 50 फुटर नाल भी सीठी होनी जदि निजे पीडी देखा पीडी गंजाम पीडी को जिते कि बारंबार ट्विटर में करागला अभियोग करागला ट्विटर लास्ट को ब्लॉक कले साधारण जनता ट्विटर को ब्लॉक कली बचा बर्तवाप चेष्टा कले एणु यही कथा केवल गंजाम मुझे गोटे उदाहरण देली समग्र ओडिशार कथा आपत देखु जे मनरेगा संपूर्ण रूपे फेल है मनरेगाटा कौन केवल गाँ लोक कम कि गाँ लोक कम कौट रहा गाँ को एणु गाँ को कम ना माँ को ये सम्मान ना ये दुईटा जाक एकदम विफल जदि सरकार प्रकृत में साहस भी अच्छे जो जो कथा लोक अभियोग करेठी जातु पठातु और तार गणमाध्यम को धरिकी जातु से ही दृश्य जनसाधारण को देखातु एवं कथा बुझा दरकार गोटे सरकार शासन कले दीर्घ वर्ष होगा आपण भरोसा बारंबार करके जनसाधारण भोट देने एणु से ही भोट को निश्चित भाव एभली कुकार्य लगे अनुचित आज जो आंदोलन चली जोटा कि माँ को सम्मान आ गाँ को कम विफल है ता बोली आक्रोश धीरे धीरे बढ़ला जो कथा जो एजेंडा नहीं कर राजनैतिक दल मैने निर्वाचन को ओल्लै था निर्वाचन पर तार ठीक ओलटा कार्य करती से ही ओलटा कार्य करने जो जन आक्रोश बढ़ी थाए आज से ही कथा ही घटला आ कले तो कले पुणी आउ थ मंत्री विधायक मैंने एकदम संश्लिष्ट
ସେଇଟା ବଡ଼ ସେଇଟା ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା। ହୁଏତ ତଳ ସ୍ତରରେ ଯଦି କଣ୍ଟ୍ରାକ୍ଟର କି ତାଙ୍କରି ଛୋଟକାଟିଆ ଅଫିସର କିଏ କରିଥାନ୍ତା ତାହେଲେ ରାଜ୍ୟ ସରକାର ତାଙ୍କ ଉପରେ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ଏବଂ ରାଜ୍ୟ ସରକାରଙ୍କ ଛବି ମଳିନ ପଡ଼ିନଥାନ୍ତା। କିନ୍ତୁ ଆଜି ଏ ସରକାରରେ ସବୁଠାରୁ ବଡ଼ କଥା ଘଟିଛି ଯେ ନେତା ମନ୍ତ୍ରୀମାନଙ୍କର ଅଭିଯୋଗ ସେହି ଭିତରକୁ ପଳାଉଛି, ସେମାନେ ସିଧାସଳଖ ସେଥିରେ ସମ୍ପୃକ୍ତିର କଥା ଆସୁଛି, ସେଇଟା ହିଁ ବଡ଼ ଦୁର୍ଭାଗ୍ୟର କଥା ହେଇଛି। ଏବଂ ଆକ୍ରୋଶ ଜନସାଧାରଣଙ୍କ ମନ ଭିତରେ ପୁଞ୍ଜିଭୂତ ହେଉଛି। ଏହି ପୁଞ୍ଜିଭୂତ ଅସନ୍ତୋଷ ଧୀରେ ଧୀରେ ଆଜି ଏକଦମ୍ ଗୋଟେ ବହ୍ନି ଓଡ଼ିଶା ସାରା ନିଆଁ ଲଗାଇବାରେ ବହ୍ନି ଆନ୍ଦୋଳନର ବହ୍ନି କରିବାରେ ସମର୍ଥ ହୋଇପାରିଛି। ଓକେ, ଶେଷରେ ଏବଂ ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେହେତୁ ସମୟ ସାରି ଆସୁଛି, ଆଲୋଚନାକୁ ତ ରଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଶେଷ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଆଜି ଯେଉଁ ଜନ ଆନ୍ଦୋଳନ ବା ଆଜି ଯେଉଁ ଜନ ଆକ୍ରୋଶ ଦେଖିବାକୁ ମିଳିଛି ତାହା କେତେ ଇଫେକ୍ଟ ପକାଇବ ବୋଲି ଆଶା କରୁଛନ୍ତି ଆପଣ? ଦେଖନ୍ତୁ, କେତେ ଦୂର ପ୍ରଭାବ ପକାଇବ ବା ପ୍ରଭାବୀ ହେବ ସେ କଥା ମୁଁ କହୁନି, କିନ୍ତୁ ପ୍ରଭାବୀପୂର୍ଣ୍ଣ ଆନ୍ଦୋଳନ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କରିଛନ୍ତି ଏବଂ ଜନସାଧାରଣ ବୟାନ ବି ଦେଇଛନ୍ତି। ମମିତା ପାଇଁ ଲୋକ ଆତ୍ମାହୁତି ହେବାକୁ ବି ପଛେଇ ନାହାନ୍ତି। କିନ୍ତୁ ଯଦି ଗୋଟେ ସରକାରଙ୍କ ପାଖରେ ସମ୍ବେଦନତା ନିଶ୍ଚିତ ଭାବେ ଥିବ, ସ୍ପର୍ଶକାତରତା ଥିବ, ତେବେ ଏଭଳି ଏକ ପ୍ରସଙ୍ଗରେ ରାଜ୍ୟ ସରକାର ଆଉ ନୀରବ ନ ରହି ତତ୍କ୍ଷଣାତ୍ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ସମୟ ହିଁ କହିବ, କାହା ମନ କଥା ତ କହିନି, ଯେହେତୁ କ୍ଷମତା ତାଙ୍କରି ହାତରେ ରହିଛି, ଶାସନର ଡୋରି ଥିବା ଲୋକ ହାତରେ ହିଁ, ସେ ଶାସନ ଡୋରି ଥିବା ଲୋକ ହିଁ କହିପାରିବ ଯେ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ। କିନ୍ତୁ ବିଗତ ଦିନର ଅନେକ ପ୍ରସଙ୍ଗକୁ ଆମେ ଯେତିକି ଆଲୋଚନା କରିଛେ ଉଦାହରଣ ସହିତ, ସେଠି ଭୂମିକା ଯେତେବେଳେ କି ଦେଖାଯାଉଛି ରାଜ୍ୟ ସରକାରଙ୍କର, ସେ ଭୂମିକାରୁ ଜଣାପଡ଼ୁଛି ନ୍ୟାୟ ମିଳିବ ନାହିଁ। କିନ୍ତୁ ଆଜିର ଯେଉଁ ଜନ ଆକ୍ରୋଶ ଯେଉଁଭଳି ଭାବେ ଏକଦମ ବଢ଼ିଆ ତରିକାରେ ଜନସାଧାରଣ କରିଛନ୍ତି, ତା'ର କାମ କ'ଣ କରିବେ ଏବଂ ତା'ର କାର୍ଯ୍ୟାନୁଷ୍ଠାନ କ'ଣ ନେବେ ସମୟ ହିଁ କହିବ। ତାହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତୃତୀୟ ମହଲା ଉପରେ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦଳ ରହିଛି, ପରାମର୍ଶ ଦଳ ରହିଛନ୍ତି, ସେ ପରାମର୍ଶଦାତାଙ୍କ ଦଳ ଉପରେ ନିର୍ଭର ରହୁଛି, ଦେଖାଯାଉ କ'ଣ କରିବେ। ଓକେ, ସମୟ ହିଁ କହିବ ଯେ ଏ ଆନ୍ଦୋଳନ ବା ଏ ଆକ୍ରୋଶ କେତେ ଫଳପ୍ରଦ ହେବ ବା କେତେ ପ୍ରଭାବ ପକାଇବ ତାହା ତ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆଲୋଚନାରେ ସାମିଲ ହୋଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ମମିତାଙ୍କୁ ନ୍ୟାୟ କେବେ ମିଳିବ? ରାଜ୍ୟରେ ଅନେକ ଘଟଣା ଆମେ ଦେଖିଛୁ, ବିଗତ ଦିନରେ ଯେଉଁ ସବୁ ଘଟଣା ଘଟିଯାଇଛି ସେଥିରେ ଯେଉଁମାନେ ନାରୀ ରହିଛନ୍ତି, ଯେଉଁମାନେ ମହିଳା ରହିଛନ୍ତି, ସେମାନଙ୍କୁ ନ୍ୟାୟ ମିଳିନି। କିନ୍ତୁ ମମିତାଙ୍କ ପ୍ରସଙ୍ଗରେ ମମିତାଙ୍କୁ ନ୍ୟାୟ ମିଳିବ କି ନାହିଁ ଏବଂ ଯିଏ ଦୋଷୀ ରହିଛନ୍ତି ଅର୍ଥାତ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି ତାହା ତ ସମୟ ହିଁ କହିବ। ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।